ନମସ୍କାର ଦର୍ଶକ ବନ୍ଧୁ, ତୁ ମୋ ଆଖିର ତାରା ସିରିଏଲରେ ଦେଖିବାକୁ ପାଇବେ, ତାରା ନୀଲକୁ କହୁଛନ୍ତି ପିଇସୀମା ବଦଳି ସାରିଥିଲେ ଆଉ ସେ ତାରିଣୀକୁ ଆକ୍ସେପ୍ଟ କରିକି ଘରକୁ ନେବା ପାଇଁ ଚାହୁଁଥିଲେ। ଏ କଥା ସତ ଥିଲା ନା? ଆଉ କହୁଛନ୍ତି, ନୀଲ, ମୋତେ ଜବାବ ଦିଅ, ଆଉ ତମେ ପିଇସୀମାଙ୍କ ବିଷୟରେ ମୋତେ କ'ଣ ପାଇଁ ମିଛ କହିଥିଲ? ତାପରେ ନୀଲ କହୁଛନ୍ତି, ବାସ୍, ମୁଁ କିଛି ବି ମିଛ କହିନି ତାରା। ଆଉ ତାରା କହୁଛନ୍ତି, ନୀଲ, ମୋତେ ଗୋଟେ କଥା କୁହ ଯେ ତା ନାତୁଣୀ ପାଇଁ ସାରା ଜୀବନ ପାଇଁ ବଣ୍ଡ କରି ସାରିଥିଲେ, ଆଉ ସେ ତା ନାତୁଣୀକୁ ମାରିବା ପାଇଁ କେବେ ଚିନ୍ତା କରିପାରିବେ? ନୀଲ, ମୋତେ ତରୁଣ ସବୁ ସତ କଥା କହିସାରିଛନ୍ତି ଆଉ ପିଇସୀମା ତାରିଣୀ ପାଇଁ ବଣ୍ଡ କରିସାରିଛନ୍ତି ଆଉ ସେ ବଣ୍ଡ ହିସାବରେ କାହାର କିଛି ବି କରିବା ଦରକାର ନାହିଁ। ଆଉ ସେ ତାରିଣୀକୁ ମାରିବା ପାଇଁ କାହିଁକି ଚିନ୍ତା କରିବେ? ତେବେ ନୀଲ କହୁଛନ୍ତି, କେବଳ ତମଠୁ ପ୍ରତିଶୋଧ ନେବା ପାଇଁ। ଆଉ କହୁଛନ୍ତି, ସତ କଥା ହେଲା ବାସ୍, ମୋହିନୀ ମ୍ୟାଡମ ଖାଲି ଭଲ ହବାର ନାଟକ କରୁଥିଲେ ଆଉ ସେ ତାରିଣୀକୁ ଛଡେଇ ନେଇ ତମଠୁ ପ୍ରତିଶୋଧ ନେବା ପାଇଁ ଚାହୁଁଥିଲେ, କଷ୍ଟ ଦେବା ପାଇଁ ଚାହୁଁଥିଲେ। ଆଉ ତମେ ତରୁଣ କଥାକୁ ବିଶ୍ୱାସ କରୁଛ? ତାରା, ଦେଖ, ସତ କଣ ଆଉ ଅନ୍ଧ ପରି ବିଲିଭ କରନି। ତାପରେ ତାରା କହୁଛନ୍ତି, ତମେ ସତ କହୁଛ, ସତ କଣ ମତେ ଦେଖିବାକୁ ହବ। ଆଉ କିଏ ଠିକ ଆଉ କିଏ ଭୁଲ ମତେ ଦେଖିବାକୁ ପଡିବ। ଆଉ ମତେ ମୋ ଟ୍ରିଟମେଣ୍ଟ ବଦଳିବାର ଅଛି। ଆଉ ଏମାନେ ମତେ 4 ଦିନ ଭିତରେ ଫାଶୀ ଦେବେ, ତାପରେ ମୁଁ ମରିଯିବି। ଆଉ ମୁଁ ଏମିତି ହବ ବୋଲି କେବେ ବି ଭାବିନଥିଲି। ମୁଁ ତ ବାସ୍ ଭାବିଥିଲି ଏଇଟା ଗୋଟେ ଆକ୍ସିଡେଣ୍ଟ ଥିଲା ଆଉ ଏଥିରେ ମୋର କିଛି ବି ହବନି ଆଉ ତାରିଣୀ ପାଇଁ ସେଫ୍ ରହିଯିବ। ମୁଁ ଭୁଲ ଥିଲି। ମୋ ତାରିଣୀ ସବୁଦିନ ପାଇଁ ଅନାଥ ହେଇଯିବ। ମୋ ଝିଅ ମୋ ବିନା କେମିତି ରହିବ? ମୁଁ ଥରେ ଭୁଲ କରିସାରିଛି, ଆଉ ସେକେଣ୍ଡ ଥର ପାଇଁ କିଛି ବି ଭୁଲ କରିବାକୁ ଚାହୁଁନି। ମତେ ମୋର ଟ୍ରିଟମେଣ୍ଟ ବଦଳିବାର ଅଛି ଆଉ ମତେ ବଞ୍ଚିବାର ଅଛି କେବଳ ମୋ ତାରିଣୀ ପାଇଁ। ତାରା ଏମିତି କହି ସେଇଠୁ ଚାଲି ଯାଉଥିବା ବେଳେ ନୀଲ କହୁଛନ୍ତି, ତାରା, ମୋ କଥା ଶୁଣ, ଏବେ ସାଙ୍ଗେ ସାଙ୍ଗେ ମ୍ୟାରେଜ କରିବ। ତାରା, ମୁଁ ତମକୁ ମ୍ୟାରେଜ କରିବାକୁ ଚାହେଁ। ତେବେ ଦର୍ଶକ ବନ୍ଧୁ, ତାରା କଣ ନୀଲକୁ ବାହା ହେବା ପାଇଁ ରାଜି ହବ? ଯଦି ହଁ, ତାହେଲେ କମେଣ୍ଟ ବକ୍ସରେ ୟେସ୍ ଲେଖି ଜଣାନ୍ତୁ।